ପ୍ରିୟ ବନ୍ଧୁ ନମସ୍କାର ପ୍ରାତଜ୍ୟୋତି ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି ଏହି କାର୍ଯ୍ୟକ୍ରମରେ ଆମେମାନେ ଈଶ୍ୱରଙ୍କର ବାକ୍ୟରୁ କିଛି ଧ୍ୟାନ କରିବାର ସୁଯୋଗ ପାଇଥାଉ ଯାହା ଆମମାନଙ୍କର ଦୈନନ୍ଦିନ ଜୀବନ ପାଇଁ ଆବଶ୍ୟକ ଅଟେ ଆଜି ଯେଉଁ ବିଶେଷ ପ୍ରସଙ୍ଗ ଆଡ଼କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ନାମରେ ସ୍ୱାଗତ କରୁଛି ଏବଂ ପ୍ରାର୍ଥନା କରିବାକୁ ଚାହୁଁଛି ଆସନ୍ତୁ যে ঈশ্বর আ কে প্রেম করতে তাহলে প্রার্থনা করা প্রিয় প্রভু আমি তোমার ধন্যবাদ করুছ আ বঞ্চ রক্ষিছ তুমি আম্মপরে সুযোগ পরে সুযোগ দিয়েছ তোমর অপার প্রেমপ ধন্যবাদ করুছ জগতরে বঞ্চাও থাও তোমার যেপি জাণবু এ তোমর ইচ্ছা কারণ তুমি চিন্তাকারী পরমেশ্বর ট ପ୍ରଭୁ ଏଇ ବିଶେଷ ସମୟରେ ଆମମାନେ ନିଜ ନିଜକୁ ତୁମ ହସ୍ତରେ ଦେଉଛୁ ତୁମକୁ ଚିହ୍ନିବୁ ଜାଣିବୁ ଏବଂ ତୁମ ଉଦ୍ଦେଶ୍ୟରେ ବଞ୍ଚିବୁ ସାହାଯ୍ୟ କର ଏହି ପ୍ରାର୍ଥନା ନିବେଦନ ପ୍ରଭୁଜୀ ଶ୍ରୀଖ୍ରୀଷ୍ଣଙ୍କର ପବିତ୍ର ନାମରେ ଉତ୍ସର୍ଗ କରୁଅଛୁ ଆମେ ଥରେ ଗୋଟିଏ ପରିବାର କହିବାକୁ ଗଲେ ସ୍ୱାମୀ ଆଉ ସ୍ତ୍ରୀ ସେମାନେ ଗୋଟିଏ ଘର କିଣିବା ପାଇଁ ଚିନ୍ତା କଲେ ବ୍ୟାଙ୍କକୁ ଗଲେ ବ୍ୟାଙ୍କରୁ ଲୋନ୍ ନେଲେ ଆଉ ବ୍ୟାଙ୍କ ତାଙ୍କର ଲୋନ୍ ସାଂସନ୍ କରି টা দেলা সে ঘরটিয়ে কি প্রত্যেক মাছের সেমআই ভরিব পড়ু লা পাখা পাখি পনেরো কোড়ি বর্ষ সময় লাগিগাল আ এম আই ভরবার নিমন্তে কিন্তু গোটি দিন আসে এই বর্ষগুড়ে সে গৃহরে বাস কলে যদি বা কি সেই গৃহর মালিক নাই মালিক ব্যাঙ্ক যে ব্যাঙ্ক সেম লোন କିନ୍ତୁ ଗୋଟିଏ ସମୟ ଆସିଲା ଯେତେବେଳେ ସେମାନଙ୍କର ସମସ୍ତ ଇ ଏମ୍ ଆଇ ସେମାନେ ପଇଠ କରି ସାରିଲେ ଆଉ ତାପରେ ବ୍ୟାଙ୍କ ସେମାନଙ୍କୁ ଗୋଟିଏ କ୍ଲିନ୍ ଚିଟ୍ ଦେଲା ଗୋଟିଏ ରବର ଷ୍ଟାମ୍ପ ମରାହୋଇଥିଲା ସେ ଚିଠିରେ ଯେଉଁ ରବର ଷ୍ଟାମ୍ପ ଚିଠିରେ ଲେଖା ଦେଖାଉଥିଲା ପେଡ଼୍ ଇନ୍ ଫୋଲ ସମ୍ପୂର୍ଣ୍ଣ ରୂପେ ପଇଠ କରାଯାଇଛି ସମସ୍ତ ମୂଲ୍ୟ ଦିଆସରିଛି ଯେଉଁଦିନ ସେ ଚିଠିଟି ସେମାନଙ୍କର ହସ୍ତଗତ ହେଲା କହିବାକୁ ଗଲେ ସେହିଦିନରୁ ସେମାନେ ପ୍ରକୃତ ମାଲିକ ହେଲେ ଆପଣ ଜାଣନ୍ତି କି ସ୍ୱର୍ଗରେ ଗୋଟିଏ ଘର ଅଛି ଏବଂ ସେଇ ଘରର ମାଲିକ ଆପଣ ହୋଇପାରିବେ ଆଉ ସେଥିପାଇଁ ଜଣେ ମୂଲ୍ୟ ଦେଇସାରିଛନ୍ତି ସେ ମୂଲ୍ୟ କିଏ ଦେଇଛନ୍ତି ଆଉ କେମିତି ଆମମାନେ ସେ ସ୍ୱର୍ଗର ଗୃହକୁ ଅଧିକାର କରିପାରିବା ସେଇ ବିଷୟରେ ଅଳ୍ପ ସମୟ ଚିନ୍ତା କରିବାକୁ ଚାହୁଁ ଜଗତରେ ଆମମାନଙ୍କର ଜୀବନ କ୍ଷଣ ସ୍ଥାୟୀ ଅଟେ କେହି ବି ଏଠାରେ ଜନ୍ମ ହୋଇନାହାନ୍ତି ଯିଏକି ଅନନ୍ତ କାଳ ଏହି ଜଗତରେ ବାସ କରି ରହିବ କିନ୍ତୁ ପ୍ରତ୍ୟେକ ମଣିଷ ଜନ୍ମ ହେଇଥିବା ପ୍ରତ୍ୟେକ ମଣିଷ ଦିନେ ନା ଦିନେ ଏ ଜଗତ ଛାଡ଼ିକି ଯିବାକୁ ହୁଏ ଛାଡ଼ିକି ଯିବା ପୂର୍ବରୁ ଚିନ୍ତାର ବିଷୟ ହେଉଛି ସେ କେଉଁଠିକି ଯିବ ମନୁଷ୍ୟର ଶରୀର ପ୍ରାଣ ଆତ୍ମା ଏ ତିନୋଟି ବିଷୟ ଅଛି ଯେତେବେଳେ ପ୍ରାଣ ଆଉ ଆତ୍ମା ଶରୀରଠାରୁ ଅଲଗା ହେଇଯାଏ ସେତେବେଳେ ଶରୀରଟି ମୃତ ଶବ ପାଲଟିଯାଏ ତାହା ସମାଧି ସ୍ଥାନର ନିମନ୍ତେ ଯୋଗ୍ୟ ହୋଇଯାଏ କିନ୍ତୁ ପ୍ରାଣ ଓ ଆତ୍ମା ମରେ ନାହିଁ ତେବେ ସେ ପ୍ରାଣ ଓ ଆତ୍ମାର ନିମନ୍ତେ ଗୋଟିଏ ସ୍ଥାନ ଅଛି ଈଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲରେ ଦୁଇଟି ସ୍ଥାନର କଥା କୁହାଯାଇଛି ଗୋଟିଏ ହେଉଛି ସ୍ୱର୍ଗ ଯେଉଁଠାରେ ସଦାପ୍ରଭୁ ପରମେଶ୍ୱର ବାସ କରନ୍ତି ସୃଷ୍ଟିକର୍ତ୍ତା ପରମେଶ୍ୱର ବାସ କରନ୍ତି ଏବଂ ଦ୍ୱିତୀୟଟି ନର୍କ ଯେଉଁଠାକୁ କି ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ ଯେଉଁମାନେ ଈଶ୍ୱରଙ୍କ ବିରୁଦ୍ଧାଚରଣ କରନ୍ତି ଏବଂ ଯେଉଁମାନେ ଈଶ୍ୱରଙ୍କୁ ଘୃଣା କରନ୍ତି ସେମାନେ ସେଠିକି ଯାଆନ୍ତି ତେବେ ପ୍ରିୟ ବନ୍ଧୁ ସୃଷ୍ଟିକର୍ତ୍ତା ପରମେଶ୍ୱର ଯିଏ ଆପଣଙ୍କୁ ଆଉ ମୋତେ ସୃଷ୍ଟି କରିଛନ୍ତି ଗଢ଼ିଛନ୍ତି ସେ ଆମମାନଙ୍କୁ ପ୍ରେମ କରନ୍ତି ସେ ଚାହାନ୍ତି ନାହିଁ ଯେ ଆମେ ତାଙ୍କଠାରୁ ବିଚ୍ଛିନ୍ନ ହୋଇକି ଅନନ୍ତ କାଳରେ ଆମମାନେ ନରକକୁ ଚାଲିଯାଉ ସେଠାରେ ଦଣ୍ଡଗ୍ରସ୍ତ ହେଉ ଏବଂ ଈଶ୍ୱର ବିହୀନ ହୋଇକି ସେଠାରେ ଛଟପଟ ହେଉ କଷ୍ଟ ପାଉ ଏହା ସେ ଇଚ୍ଛା କରନ୍ତେ ନାହିଁ ସେଥିପାଇଁ ଆମମାନଙ୍କୁ ଏ ପୃଥିବୀର ଜୀବନଯାତ୍ରା ଉତାରେ ସେଠିକି ନେଇଯିବାର ନିମନ୍ତେ କେଉଁଠିକି ସେ ଯେଉଁ ଗୃହରେ ବାସ କରନ୍ତି ଯେଉଁ ସ୍ଥାନରେ ବାସ କରନ୍ତି ଯାହାକୁ ଆମେ ସ୍ୱର୍ଗ ବୋଲି କହିଥାଉ ସ୍ୱର୍ଗକୁ ନେବାର ନିମନ୍ତେ ସେ ପୃଥିବୀ ପୃଷ୍ଠକୁ ଆସିଲେ ଦୁଇ ହଜାର ବର୍ଷ ତଳେ ମନୁଷ୍ୟ ରୂପରେ ଆସିଲେ ଏବଂ ଈଶ୍ୱର ମନୁଷ୍ୟମାନଙ୍କୁ କି ପ୍ରକାର ପ୍ରେମ କରନ୍ତି ତାହା ସେ ଆପଣା ଜୀବନ ଦ୍ଵାରା ପ୍ରଦର୍ଶନ କଲେ ତାହାଙ୍କର ନାମ ହେଉଛି ପ୍ରଭୁଜୀ ସୁଖ୍ରୀଷ୍ଟ ପ୍ରଭୁଜୀ ଶୁଖ୍ରୀଷ୍ଟ ଗୋଟେ ଶିଶୁ ବେଶରେ ଆସିଲେ ଏବଂ ସେ ମଣିଷ ରୂପରେ ବଢ଼ିବାକୁ ପାରିଲେ ସାଢ଼େ ତେତିଶ ବର୍ଷ କାଳ ଏ ଜଗତରେ ବାସ କଲେ ନାନା ମଙ୍ଗଳର କାର୍ଯ୍ୟ କଲେ ଲୋକମାନଙ୍କୁ ସୁସ୍ଥ କଲେ ମୃତମାନଙ୍କୁ ଜୀବନ ଦେଲେ ଅନେକ ଅଲୌକିକ କାର୍ଯ୍ୟ ସବୁ କଲେ ଶେଷରେ ମନୁଷ୍ୟର ମୁକ୍ତିର ନିମନ୍ତେ ଆପଣାର ପ୍ରାଣକୁ ସେ ବଳି ରୂପେ ଉତ୍ସର୍ଗ କଲେ ঈশ্বরক পবিত্র বাক্য বাইবলের কথা লেখা অ্যাঁ মু আপনার পড়ি শুনে চাহে মার্কলিখিত সুসমাচার তার দশ অধ্যায়ে পঁয়চালশ পদে এই প্রকার লেখা অন মনুষ্যপুত্র সেবা পাইব আসি না মাত্র সেবা করা ও অনেক নিমন্তে মূল্য মূল্যস্বরূপে আপনা প্রাণ দেবা দেওয়া আসি কালবরী কৃষকের যেত সে প্রাণ সে দেয় ঘোষণা করে কহিলে সমাপ্ত হেলা অর্থাৎ ବାପି ମନୁଷ୍ୟର ମୁକ୍ତି ନିମନ୍ତେ ଯେଉଁ ମୂଲ୍ୟ ଦେବାର ପ୍ରୟୋଜନ ଥିଲା ତାହା ଦିଆସରିଲା ଆଉ ସେଥିପାଇଁ ପ୍ରଭୁଜୀ ଶୁଖ୍ରୀଷ୍ଟ କୃଷ୍ୟରେ କେବଳ ମଲେ ତାହା ନୁହେଁ ସେ କବରପ୍ରାପ୍ତ ହୋଇକି ପୁନର୍ ପୁନରୁତ୍ଥାନ କରିକି ଉଠିଲେ ସେ ଜୀବିତ ପ୍ରଭୁ ଅଟନ୍ତି ଆଜି ବି ସେ ଜୀବିତ ଅଟନ୍ତି ଆଉ ସେ ଆପଣଙ୍କ ପାଇଁ ମୋ ପାଇଁ ମୂଲ୍ୟ ଦେଇସାରିଛନ୍ତି ସମ୍ପୂର୍ଣ୍ଣ ରୂପେ ମୂଲ୍ୟ ଦେଇସାରିଛନ୍ତି ଯେହେତୁ ସେ ସ୍ୱର୍ଗର ଘର ପାଇଁ আম মানৰ জীৱনৰ নিমন্তে সেই মূল্য দেচাৰিং বিশ্বাস কৰিব দ্বাৰা আম মানে অনন্ত জীৱনৰ অধিকাৰী হৈ পাৰিবা ঈশ্বৰৰ বাক্যৰে কথা লেখা অঁ ঈশ্বৰ জগতক লোকমানক প্ৰেম কৰি আপোনাৰ একমাত্ৰ পুত্ৰখে যেপৰি তাহাৰে বিশ্বাস কৰে সেই বিনষ্ট নহৈ অনন্ত জীৱন পাৰ আপোন যদি আজি প্ৰভুজী শ্ৰীখ্ৰীষ্ট বিশ্বাস কৰন্ত জীৱনৰ অধিকাৰ পাই পাৰিব স্বৰ্গৰে আপোনাৰ নিমন্তে স্থান সুৰক্ষিত হৈ পাৰিব কাৰণ সেইপাই মূল্য প্ৰভু যীশু দেই চাৰি বিশ্বাস কৰে কি আচন্তু প্ৰাৰ্থনা কৰিব নিজ নিজক তাহৰে সমৰ্পণ কৰিব যি আমাক প্ৰেম কৰি আপোনাক দে অতি তাহ নিকটৰে আম মানে এই ক্ষণ ভংগৰ পাপপূৰ্ণ জীৱনক সমৰ্পি দবা সেইক্কাৰ কৰ স্বৰ্গৰ নিমন্তে প্ৰস্তুত কৰাৰ্থনা কৰিব পবিত্ৰ পিছ আমি তোমার ধন্যবাদ করুচু তোমার একমাত্র পুত্রকে আমন্তে উপহার ভাবরে ভাব যম্ম প্রেম করে আপনার প্রাণ কুলে মৃত্যুবরণ কলে কিন্তু পুনরুদ্ধান করে উঠেলে আও আজ জীবিত অটতে সে জীবিত প্রভুক নামে তোম শ্রী ছামনে এই নবেদন করছো নিজ নিজকে সমর্পণ করুছ প্রভু তোম বি আম্মোষ ক্ষমা কর এবং তোমার সন্তান হবার অধিকার আও ପୁଣି ପ୍ରଭୁ ଆମମାନଙ୍କୁ ଅନନ୍ତ ଜୀବନ ଯାହା ତୁମେ ଦେବା ପାଇଁ ଜଗତକୁ ଆସିଥିଲ ସେଇ ଜୀବନରେ ପରିପୂର୍ଣ୍ଣ କର ଯେପରି ପୃଥିବୀ ଛାଡ଼ିକି ଗଲେ ମଧ୍ୟ ଆମମାନେ ତୁମ ସହିତ ଚିରକାଳ ବାସ କରିପାରିବୁ ସାହାଯ୍ୟ କର ଏଇ ପ୍ରାର୍ଥନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ ଆମେନ୍ ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୀମ ଅନୁଗ୍ରହ ଓ ଦୟା ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି ଶକ୍ତି ସୁମଧୁର ସହଭାଗିତା ଶିକ୍ଷା ଆଉ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କର ପ୍ରତ୍ୟେକଙ୍କ ସହିତ ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରୀ ତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଆଉ ଉପକାର କରନ୍ତୁ ଆମେ ବହୁତ ବହୁତ ଧନ୍ୟବାଦ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ